ହ୍ୟାଲୋ ଭାଇମାନେ ତାଙ୍କ ଭଉଣୀମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ରେଡ଼ି ହେଇକି ରୁହ ଭାଇ। ବର୍ତ୍ତମାନ ପ୍ଲାନିଂ କିଛି ଅଛି, ଆମେ ଫାର୍ଷ୍ଟ ହରଚଣ୍ଡୀ ସାହି ଯିବା ହେଲା। ଯଦି ଟାଇମ୍ ହେଲା ତ ବାଲିଚେରା ବେଳେ ପଡ଼ିବ, ତ ଆପଣ ଫାର୍ଷ୍ଟ ଯିବା ପର୍ଶୁରାମ ଦେଖିବେ, ପର୍ଶୁରାମ ଯେମିତି ପ୍ରାକ୍ଟିସ୍ ଚାଲିଛି ତାଙ୍କ ସେପଟେ। ତ ଏ ବର୍ଷ ସାହିତ୍ୟ ଏଇଟା ଫାର୍ଷ୍ଟ ବ୍ଲକ୍, ତାକୁ ପୁଣି ଆହୁରି ବଢ଼ିଆ ବଢ଼ିଆ ବ୍ଲକ୍ ଆସିବ। ବର୍ତ୍ତମାନ ଚାଲନ୍ତୁ ଯିବା ହରଚଣ୍ଡୀ ସାହି। ଦେଖନ୍ତୁ ଏଇଟା ଆମ ହାୟାବୁସା ହେଲା, ତ ଏବେ ଯିବା ଆଉ, ଯିବା ଏବେ ହରଚଣ୍ଡୀ ସାହି ଆଉ, ଦେଖିବା କେମିତି ପ୍ରିପାରେସନ୍ ଚାଲିଛି ସାହିତ୍ୟ ପାଇଁ ଆଉ। ଦେଖ ଦେଖ ଦେଖ, ଆମ ହାୟାବୁସା ଆସିଲା, ଆଉ ଗୋଟେ ହାୟାବୁସା ଆସିଲା, ଦେଖ। ତ ଭାଇ ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ ହରଚଣ୍ଡୀ ସାହି ତପନ ଜାଗାରେ, ଯେଉଁଠି ପର୍ଶୁରାମ ବର୍ଷ ବାହାରୁଛି, ଆଉ ଜଷ୍ଟ ଆମ ପଛରେ ଅଛି ଏବେ। ଭାଇ ସାଇକେଲ ଆସିଲା ବେଳକୁ ଭାଇ ପେଡ଼ିଲା ବେଳକୁ କଷ୍ଟ ଲାଗିଲା, ଝାଳ ଭରା ହେଇଗଲାଣି। ତ ବର୍ତ୍ତମାନ ଯିବା ତା ଭିତରୁ, ଦେଖିବା କ'ଣ ଚାଲିଛି, କେମିତି ପ୍ରିପାରେସନ୍ ତାଙ୍କର ଚାଲିଛି ଆଉ। ଏଠି ଆମ ପ୍ରାକ୍ଟିସ୍ ହେଉଛି, ସାଉଣ୍ଡ ଶୁଗାଉଥିବ ଆପଣଙ୍କୁ, ଏବେ ବର୍ତ୍ତମାନ ଭିତରକୁ ଯିବା। ତ ଭାଇ ଆମେ ଜାଗା ଭିତରକୁ ଏବେ ଆସିଛୁ ଭାରି, ଆଉ ଜଷ୍ଟ ଏବେ ପ୍ରାକ୍ଟିସ୍ ଆରମ୍ଭ ହେଲା, ତ ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ। Thank you.
तो भाई तो मुझे आप देखी हरचंद सही के प्रिपेरेसन चलती सेपटे परशुराम के प्राक्ट कर तो अलमोस्ट सब ठीक ठाक चलती है आउ साइद भी पाकिगला तो से प्रिपेरेसन टा जोर से चलती भाई मो कका गोटे पु अच्छे मात्र 4 वर्ष सी देखते साइद के पकड़ा तो भाई नेक्स्ट फ्लोर भाई बालसाई जी कि नाकोसाई है जी गोटे है तो से चैनल को सब्सक्राइब कर दिखाँ एम भिड देखापी आगे बाकी साइद को आमको आगे नवर अच्छी तो से समेत आसतु एकाठी साइद देखा साइद जिन जाना आखिवा से विषय आम कल्चर विषय शिखिले आम ये जिनसा आगे नहीं पार आगो आमको ही आगे नवा पड़ो ना ये जिनस आगे मिलन तो चलतु एकाठी हवा आम साइयत शिक्षा साइयत को आगे नहीं जा तो से पर्यटन रही आर्यन जन सैनिक मिलवा बोल गोटे नुआ भिडे गोटे नुआ साई नुआ जगह से पर्यटन बाय बाय जय जगन्नाथ।